ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁ ମାମଲାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ଏହା ପଛର ପ୍ରକୃତ କାରଣ ସାମ୍ନାକୁ ଆସିପାରୁନି। ମୃତ୍ୟୁ ପୂର୍ବରୁ ଅର୍ଥାତ୍ ଶନିବାର ରାତିରେ ଯେଉଁ ହୋଟେଲରେ ମନୀଷଙ୍କୁ ଦେଖିବାକୁ ମିଳିଥିଲା ତାକୁ ସିଲ୍ କରିଦିଆଯାଇଛି। ଏହାର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କମିଶନରେଟ୍ ପୁଲିସ। ସେପଟେ ହୋଟେଲରୁ ବାହାରି କିଭଳି ପୋଖରୀ ନିକଟକୁ ଆସିଲେ ଓ ପୋଖରୀରେ ଖସି ପଡ଼ିଲେ ତାର ଉତ୍ତର ଖୋଜା ଚାଲିଛି। ରାଜଧାନୀର ପାତ୍ରପଡ଼ାରେ ଥିବା ହୋଟେଲରେ କିଛି ଗୋଟିଏ ରହସ୍ୟ ଲୁଚି ରହିଛି, କାରଣ ଏହି ହୋଟେଲରେ ମନୀଷଙ୍କର ମୃତ୍ୟୁ ପୂର୍ବର ରାତି ବିତିଛି ଆଉ ଏହାକୁ ବିଭିନ୍ନ ଦିଗରୁ ଦେଖୁଥିବା ସିସିଟିଭି କ୍ୟାମେରା ଅନେକ କିଛି ବୟାନ କରୁଛି। ହୋଟେଲରେ ଶନିବାର ରାତି ପ୍ରାୟ 4ଟାରେ ଶେଷ ଥର ପାଇଁ ମନୀଷଙ୍କୁ ଦେଖିବାକୁ ମିଳିଥିଲା ଆଉ ମନୀଷଙ୍କ ଫୋନ୍ରୁ ସେହି ଭୋର 4:11ରେ ଶେଷ କଲ୍ କରାଯାଇଥିଲା। ମନୀଷ କହୁଥିଲେ ତାଙ୍କୁ କିଛି ଟଙ୍କା ଦରକାର ଅଛି ଏବଂ ସାଙ୍ଗମାନେ ତାକୁ ଧୋକା ଦେଇଛନ୍ତି, କିନ୍ତୁ ଏସବୁ କଥାର ରହସ୍ୟ ଏବେ ବି ରହସ୍ୟ କ୍ଷେତ୍ରରେ। ଏହି ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ପୁଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ମୃତଦେହର ଡାଇମର୍ଟମ ଟେଷ୍ଟ ଏବଂ ବିଶ୍ରା ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଅନ୍ୟପଟେ ମନୀଷଙ୍କ ବାପା ନବୀନ ଦାସ ଏକ ଭିଡିଓ ଜାରି କରି କହିଛନ୍ତି ତାଙ୍କ ପୁଅକୁ ସାଙ୍ଗମାନେ ହିଁ ମାରିଦେଇଛନ୍ତି। ମନୀଷ ମୃତ୍ୟୁ ମାମଲାରେ 5 ଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ପୁଲିସ କାନରେ ରହିଛି ଧଳା ରଙ୍ଗର ବାଲେନୋ ଗାଡ଼ି। ସେହି ଗାଡ଼ିରେ ଶେଷ ଥର ପାଇଁ ମନୀଷଙ୍କୁ ଅଣାଯାଇଥିଲା। ରହସ୍ୟର ଏହି କାହାଣୀ ଭିତରେ ଅନେକ ପ୍ରଶ୍ନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଇଛି। ମନୀଷଙ୍କୁ ହତ୍ୟା କରାଯାଇଛି ନା ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି? ଯଦି ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥାନ୍ତା ତେବେ ସାଙ୍ଗମାନେ ଫେରାର ହେଉଥିଲେ କାହିଁକି? ପାତ୍ରପଡ଼ାର ସେହି ହୋଟେଲରୁ ପୋଖରୀ ନିକଟକୁ କେମିତି ଆସିଲେ ମନୀଷ? ଯଦି ହତ୍ୟା କରାଯାଇଛି ତେବେ ଶରୀରରେ କୌଣସି କ୍ଷତ ଚିହ୍ନ କେମିତି ନାହିଁ? ନା ପୋଖରୀକୁ ଠେଲି ହତ୍ୟା କରାଯାଇଛି? ଏପରି ଅନେକ ପ୍ରଶ୍ନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।